वर्तमान आम जो सत्य सकाल द्वितीय पर्याय रही आम सहित जो अतिथि जोड़े हे आज अतिथि रही वर्तमान युवशिल्पी रही मार्केंडेश्वर साहर पूरी मार्केंडेश्वर साहर युवशिल्पी विश्वरूपा पट्टनायक जेकि अदरकारी कागज को लेकिन प्राकृतिक रंग को लेकिन जो चित्र कर देखा वर्तमान अनेक आकृष्ट कर प्रशंसा पाँच खास करके महाप्रभु को लेकिन महाप्रभु जो दुर्लभ बेश सबू रही से कलाकृति कर पटी दियं कथा कहतु बा विभिन्न बेश कथा कहतु केवल बेश कथा नुहति से केवल चित्र आंकती से गीत गायबापी इच्छा रखते हैं से गीत भल गाती तो आज आम सहित जो मल्टी टैलेंटेड गेस्ट रही माधुरी निहाती आम स्वागत करवा विश्वरूप आप स्वागत करुचु आम सतेज सका आशा कर महाप्रभु अनेक चित्र कर ये कला आपण माइंड रे केबे ठु आसिला एवं कहा ठु आपण सिखिले मते छुआ बेलु माने मोर आर्ट पाई मु माने मते बहुत भल लागे आ जेते बेल भी माने मु डिप्रेशन भीतर भी थाए मते आर्ट गुड़ी कहीं माने मते बहुत भल लागे मु बहुत खुशी हुए आर्ट गुड़ी को अनुभव करकी आउ एबे तो मुझे से प्लस थ्री पाठ पढ़ा सहित केमी आर्ट उपर गोटे भल आर्टिस्ट हो पार आगामी दिन में से आर्ट उपर ट्रेनिंग नौ सबुठ सबु आर्ट भितर महाप्रभु आर्ट गुड़ी विशेष भाव स्थान दे कि महाप्रभु बेश गुड़िक केमी देश विदेश समस्ते जानतु सका आरती ठारू केमी बड़ सिंहार बेश जाए सब बेश गुड़िक रही से सब केमी समस्ते जानतु ताऊपर मु लक्ष्य रखिक महाप्रभु सब बेश गुड़ी आर्ट करुच्छी ओके अनेक गुड़ी आप आर्ट कराकि आम जो दृश्य मत देखिपुर आप आर्ट खूब सुंदर हो प्रकृत में जिते आप पाठ पढ़ु पाठ पढ़ा सहित ये आर्ट मध्य करुँच आर्ट आपको जिते आप गोटे आर्ट करुँ ये गोटे आर्ट करने को आपको केते समय लगे मुदी माने मोर इच्छा था जे नाई मुझे सारी भी माने सारी भी ताले मु घंटे दुई घंटा भितर आर्ट गुड़ी को सारी थाए ओके तो गोटे आर्ट को आपन को घंटे दुई घंटा रा मात्र समय लागी थाए आज्ञा ओके ता सहित जेमती कि हम सहयोगी कमलाकांत मध्य कहथले जे आपन को गीत रे मध्य रुचि अछि तो आपन को मोर गोटे गीत सुनिया को चाहबो ठीक है जी मन पक्षी छुरे कालियारे मन पक्षी छुरे कालियारे जानती तो पाख कुड़ी जानती तो पाख कुड़ी डेणा नाही मोर पथ तोर दूर डेणा नाही मोर पथ तोर दूर हातरे नाही कौड़ी मन पक्षी छुरे कालियारे जानती तो पाख कुड़ी जानती तो पाख कुड़ी निहाती खूब सुंदर थिला भजन थिला किंतु एठी मते आउ गोटे कथा देखिया को मिलुची जे आपणकर आर्ट कथा कहतु बा भजन सबुठी से कालिया कथा आपण एते कम बयसरु जेतु पुरी रहउछंती श्रीजगन्नाथ अंक कथा विषय अधिक जानिछंती तो आ विषय केबे इच्छा आला ना घरे देखिक जानिले श्रीजगन्नाथ संस्कृति ताकू तो जानवा मानने बहुत वर्ष लगे जदि वर्तमान पर्यटन भी बोधे कहीं भी जाणी ना श्रीजगन्नाथ संस्कृति को लेकिन जी कथा अच्छी तो आपण को मन में केबे आसला जे मु श्रीजगन्नाथ विषय अधिक जानी ये जो बेश कथा कहते जदि आप बेश विषय किसी न जानते हुए तो आप आर्ट भी करें तो एत कम बयस जिते बेश प्रति केमती कौन जानुले बेश कौन क्या शुणुले ना घर किसी सेम प्रोत्साहन मिलूला से एप्रति आप आकृष्ट हेले माने जिते बड़े मुझे पूरा छुआ थी आमर साधारणतः मुझे देखी आम पुरी में जिते बड़े कार्तिक मास होता है से चौरामूड़े जगन्नाथ चिता पड़े से मुझ मात्र पांच छ वर्षर होती आम आई पाखे बसिक मुँह भी कहे मत जगन्नाथ भल लगुच मुँ करी एत भी मोर भल हुए कि आमर जो एवं
नागार्जुन बेश पड़ा कार्तिक मसरे से पंचुक आमर हो छ दिन पड़ी से बेशटी महाप्रभु को होता है बेशटी मैंने मोर करने को बहुत इच्छा आला मैंने सबुठ बड़ कथा से बेशटा को मैंने कौ फटो कि मैंने कौथर भी देखनी मुझे मत मैंने जमी मैंने अनुभव है स्वप्न आसला परिका मुमती ही बनई थी आशटी मोर समस्त प्रशंसा आ सब बेले भी चाहे केमती मोर आर्ट गुड़िक बाहर को केमती मैंने समस्ते जानतु तो तेणुक मैंने मत लगे महाप्रभु निजे ही मैंने मत के मानने बाट देखला परिका आई दिन ठू से बेश पर मुझे गोटे पर गोटे बेश कर आपन जंति कहउछंती जे महाप्रभु आपन बेस जानि नथिले केमिति नागार्जुन बेस आपन को महाप्रभु को स्वप्नादेश बा से बाट कढ़ई नेले जे केमिति आपन आर्ट करिवे तो आगु मध्ये आमे सहित आलोचना आपन सहित आलोचना जारी रहइबो आपन तो गीत मध्ये सुनिया पे आमे निहत भर माधुरी छे चाहिबा तबे वर्तमान सते सकाळ गोटे छोटो ब्रेक रो समय होइछे। ब्रेक पर स्वागत कमलाकांत आम आज आलोचना करुच्छे आम अतिथि आज आम सहित जोड़ रही विश्वरूपा पुणि थर आप स्वागत करुच्छू जो कथ कि समय पूर्व नागार्जुन बेश कथा कहते हैं गोटे प्रकार आपण को स्वप्नादेश होता जो कि आप चित्र आंकी पारे आई समय कह समय देखिली से भाव विहड़ी तो कौटा कौटे ये लगुच्छे पुरीवासी आम ओडावासी जेहेतु आप जगन्नाथ धाम रोचे जगन्नाथ प्रेमी आप नहीं महाप्रभु तो जगतर महाप्रभु सी आउ तांको पई माने भक्ति दरकार सी भक्ति थिले सी माने आपण को विश्वास भी तांको ऊपर थिले सी निश्चिंत भावे आपण को पाखे आसिके पहुंची परिबे निहाती सही भक्ति सहित आउ गोटे गीत रे सुनिवा को चाहिबो पाट साड़ी पिंधे नट मंडपे ने दे रे दे मते नचे दे रे दे मते नचे नेति बहुत सुंदर गीत थिला कमलाकांत जमीति की आमे देखु छ प्राय त से भजन गीत बोलु छंती आ ता से त जगन्नाथ प्रेमी तांको कथार मते लागु छ जे से भारी जगन्नाथ प्रेमी माधुरी आउट कथा जे जगन्नाथ कथा त देखिले आर्ट कथा कोन भजन कथा तबे आमे जाने पे चाहबु जे अलगा कोन आर्ट करंती आपण केवल से जगन्नाथ कथा न आउ किछि आपण आर्ट करिया पे भल पांती। हाँ मत सब प्रकार आर्ट करने भल लगे आँचे मुझे जिते बार फ्री टाइम रे बसे मते मैंने नुआ नुआ जिनस भल भल आर्ट हो पार मुझेपाई भी मैंने चेष्टा कै जमी मैंने आम घर किसी शुखिला पत्र मैंने गच्छ मूल पड़ा ताकू भी आणिक मुझ चढ़े बटरफ्लाई आसबू भी मैंने आर्ट करी आउ इंडियन आर्ट हरिका आम ओडिया संस्कृति उपर भी मैंने आर्ट सब मुझे निहाती आपण जमती कहले अदरकारी जिनस को लेकिन आपण आर्ट करता गोटे अलग रूप दे पार्टी तो बर्तमान पर्यटन क्यों क्यों जो अदरकारी जिनस रही आप बर्तमान पर्यटन आर्ट या कर दर्शक मैंने भी जानवे कारण जोटा को आम अदरकारी भावता नुआ रूप देखते आप जो रही कला रही मध्यम गोटे नुआ रूप दे पार्टी तो आम दर्शक मैंने भी जानवाप चाहिए जो कौ कौ जिनस को लेकिन आप बर्तमान आर्ट कर हाँ एबे तो मैंने मा परिवेश मैंने स्वच्छ रही आम निरोगी रही पारिबा आउ मैंने कौन सी जिनस मैंने यूज मैंने करी पारिबानी से को अदरकारी भाविबाटा आमर भूल सब जिनस आमर दरकारी आए तेणुकरी मु अदरकारी कागज रे प्रथमे होची रजरे पिठा करी थिली मैंने मु देखी थिली माँ आमर पिठा करते मु कहली से पिठा सब को आर्ट रे केमती करिहब तेणुकरी जो अदरकारी कागज को मैंने मैं फोपाड़ी दौचे एणे तेणे ताकु मु पिठा करिकी मैंने होची घरे साइट थिली एवं मैंने सेटा इंडिया बुक ऑफ रिकॉर्ड रे केमती भी स्थान पाऊ मु सेति पई भी मैंने होची अप्लाई करची आउ एबे होची आमर होची गुंडीचा जो होइथे महाप्रभु करन नौ दिन यात्रा आमर जो दिन महाप्रभु नीलाद्री विजय होता है ता पर दिन आम गोटे स्वतंत्र अभड़ा ये बाहर थाए
ସେଇ ଅଭଡ଼ାକୁ ମାନେ ବହୁତ ଶ୍ରଦ୍ଧାଳୁ ଆମେ ପୁରୀବାସୀ ମାନେ ଅପେକ୍ଷା କରିଥାଉ। ତାର ସ୍ୱାଦ ବହୁତ ମାନେ ଆମର ତ ବିଶ୍ୱାସ ଅଛି ଯେ ଲକ୍ଷ୍ମୀ ସାନ୍ତାଣୀ ମା ହିଁ ମାନେ ରାନ୍ଧୁଛନ୍ତି, କାହିଁକି ନା ମାନେ ଶୁଆର ମାନେ ତାଙ୍କର ଅନୁଭୂତି ରହିଛି, ମାନେ କୁଡ଼ିଆ ଉପରେ କୁଡ଼ିଆକୁ ମାନେ ସେ ଥୋଇକି ମାନେ ଥରେ ବି ମାନେ ଦେଖନ୍ତିନି ସିଝା ଅଛି କି କଞ୍ଚା ଅଛି, ଥରେ ବସେଇ ଦିଅନ୍ତି, ସେ ଆପେ ଆପେ ରୋଷେଇ ଘରେ ପ୍ରସ୍ତୁତ ହୋଇଥାଏ। ତେଣୁକରି ଏଇଟାକୁ ବି ଲୋକମାନେ କେମିତି ଜାଣନ୍ତୁ ସେଥିପାଇଁ ମୁଁ ଅଦରକାରୀ କାଗଜରେ ରଙ୍ଗ ଦେଇକରି ମହାପ୍ରଭୁଙ୍କ ମହାପ୍ରସାଦ ବି ପ୍ରସ୍ତୁତ କରିଥିଲି। ଓକେ, ଛୋଟ ବେଳୁ ପୁରା ଚିନ୍ତାଧାରା, ପୁରା ଆଧ୍ୟାତ୍ମିକ ଚିନ୍ତାଧାରା କମଳାକାନ୍ତ ଆମେ ଦେଖୁଛୁ। ଯେଉଁ କଥା ଆପଣ କିଛି ସମୟ ପୂର୍ବରୁ ବିଶ୍ୱରୂପା କହୁଥିଲେ ଯେ ଆପଣଙ୍କ ମାଙ୍କ ଠାରୁ ଆପଣ ଅନେକ ଜିନିଷ ଶିଖିଛନ୍ତି, କେତେବେଳେ ଆପଣଙ୍କ ଘରୁ ମଧ୍ୟ ଯିଏକି କିଛି ସମୟ ପୂର୍ବରୁ କହୁଥିଲେ ଯେ କାର୍ତ୍ତିକ ମାସରେ ଯେଉଁ ମୁରୁଜ ପକାନ୍ତି ସେଥିରୁ ମଧ୍ୟ ଆପଣ ଶିଖିଲେ, ତ କେଉଁଠି ନା କେଉଁଠି ଆପଣଙ୍କ ପରିବାର ଲୋକଙ୍କ ଠୁ ଆପଣ ଖୁବ୍ ଇନସ୍ପାୟାର ହୁଅନ୍ତି? ହଁ, ମୁଁ ମାନେ ଆମ ପରିବାରରେ ବହୁତ ମାନେ ପୂଜାପତ୍ର ମୁଁ ସେଇମାନଙ୍କଠୁ ହିଁ ମାନେ ଶିଖିଛି। ଆଉ ସବୁବେଳେ ହେଉଛି ଆମ ମା ହୁଅନ୍ତୁ କି ମାନେ ସେ ଯେଉଁଟା ମାନେ ଜିନିଷଟା କରୁଥିବେ ମୁଁ ସେଇଟା ଦେଖେ। ଆଉ ଖାସ କରିକି ଏଇ ଯେଉଁ ଆର୍ଟ ଉପରେ ତ ମୋର ମନେ ଥାଏ, ଯେତେବେଳେ ଝୋଟି ପକାନ୍ତି କି ମୁରୁଜ ପକାନ୍ତି ସେସବୁକୁ ମୁଁ ମାନେ ଦେଖିଥାଏ ଏବଂ ମାନେ ଶିଖିବାକୁ ବି ଚେଷ୍ଟା କରିଥାଏ। ଓକେ, ଆମେ ତ ଦେଖୁଛୁ ପୁରା ଆଧ୍ୟାତ୍ମିକ ଭାବନା ଆପଣଙ୍କର ରହିଛି, ଗୀତ ମଧ୍ୟ ଆପଣ ଗାଉଛନ୍ତି, ପୁରା ଭଜନ ଗୀତ ରହିଛି। କିନ୍ତୁ ଗୀତ କେବଳ ଆପଣ ଭଜନ ଗୀତ ବୋଲନ୍ତି ନା ତା ସହିତ ଅନ୍ୟ ଗୀତ ମଧ୍ୟ ଆପଣ? ମୁଁ ତ ଗୀତ ଶିଖେନି କିନ୍ତୁ ମାନେ ମୋତେ ଗୀତ ଗାଇବାକୁ ଟିକେ ଭଲ ଲାଗେ, ଶୁଣିବାକୁ ଭଲ ଲାଗେ, ସବୁ ପ୍ରକାର ଗୀତ ମୁଁ ଗାଏ। ଓକେ, ତ ଆଉ ଗୋଟେ ଭିନ୍ନ ଗୀତ ମଧ୍ୟ, ଭିନ୍ନ ଧରଣର ଯେହେତୁ ଆମେ ଭଜନ ଦୁଇଟି ଶୁଣିସାରିଲୁଣି, ତ ଆଉ ଗୋଟେ ଗୀତ ମଧ୍ୟ ଶୁଣିବାକୁ ଚାହିଁବୁ ଯାହାକି ଆମ ସତେଜ ସକାଳ ଆହୁରି ଫ୍ରେଶ୍ ହୋଇଯିବ। ଆକାଶଟା ମାଟି ସାଥେ ମିଶି ଯୋଉଠି ମନ ମୋର ହଜିଗଲା ସେଇଠି। ନିହାତି ଆଗକୁ ମଧ୍ୟ ଆପଣଙ୍କଠୁ ଗୀତ ଶୁଣିବା ପାଇଁ ଚେଷ୍ଟା କରିବା। ତେବେ ଆପଣ ବର୍ତ୍ତମାନ ପଢ଼ୁଛନ୍ତି, କଲେଜରେ ପଢ଼ୁଛନ୍ତି, ଆପଣ ଯେଉଁ ଆର୍ଟ ଯେତେବେଳେ କରୁଛନ୍ତି ସ୍କୁଲ କଥା କୁହନ୍ତୁ ବା କଲେଜ କଥା, ପ୍ରଶଂସା ତ ଅନେକ ସମୟରେ ପାଇଥିବେ, ସେମିତି କିଛି ଅନୁଭୂତି ରହିଛି କି ଯେତେବେଳେ ଆପଣଙ୍କୁ ଜଣେ ଆପଣଙ୍କର ବା ଗୁରୁ ମାନୁଥିବେ ଯାହାକୁ, କିମ୍ବା ଆପଣଙ୍କର ଅତି ପ୍ରିୟ ଲୋକ ଯାହାଙ୍କୁ ଆପଣ ସମ୍ମାନ ଦେଉଥିବେ, ତାଙ୍କଠୁ କିଛି ସେମିତି ପ୍ରଶଂସା ରହିଛି, ଅନୁଭୂତି ରହିଛି ଏ ଚିତ୍ରକୁ ନେଇକି? ଆପଣ ଅନେକ ନିହାତି ଭାବରେ ସମସ୍ତଙ୍କଠୁ ପ୍ରଶଂସା ପାଉଥିବେ, କିନ୍ତୁ ସେମିତି କିଛି ଅନୁଭୂତି ରହିଛି, ସ୍ପେଶାଲ ଅନୁଭୂତି ରହିଛି ଆପଣଙ୍କ ଚିତ୍ରକୁ ନେଇକି ଆପଣଙ୍କୁ ସାବାସୀ ମିଳିଛି, ସେମିତି କିଛି ଅନୁଭୂତି? ଜଗନ୍ନାଥଙ୍କୁ ମାନେ ମୁଁ ବହୁତ ମାନେ, କାହିଁକି ନା ମୋର ସବୁବେଳେ ଇଚ୍ଛା ଥିଲା, ବାପା ମାଆ ବି ବାହାରକୁ କୁଆଡ଼େ ଛାଡ଼ନ୍ତିନି, ମୋର ଆର୍ଟଟା କେମିତି ଡେଭଲପମେଣ୍ଟ ହଉ ସମସ୍ତେ ଜାଣନ୍ତୁ, ତ ସେଥିପାଇଁ ମାନେ ମୁଁ ସବୁବେଳେ ଭଗବାନଙ୍କୁ ହିଁ ମାନେ ଡାକେ। ତ ତେଣୁକରି ସିଏ ଏମିତି ମାନେ ମୋର ଆସିକି ସ୍ୱପ୍ନରେ ମାନେ ମୁଁ କେଉଁଠି ବି ସେ ପିକ୍ଟା ଦେଖିନଥିଲି, ତାକୁ ଆଙ୍କିଲି, ତାପରେ ଗୋଟିଏ ପରେ ଗୋଟିଏ ଫଟୋ ମୁଁ କଲି, ସମସ୍ତେ ବି ପ୍ରଶଂସା କରୁଛନ୍ତି, ଆମ ଘର ଲୋକ ବି ବହୁତ ସପୋର୍ଟ କରୁଛନ୍ତି, ପାଖ ପଡ଼ୋଶୀ ବି ମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଏବେ ମୁଁ କଲେକ୍ଟର ସାର୍ଙ୍କୁ ଆମର ଗୋଟେ ପିକ୍ ବି ଦେଇଥିଲି ଜଗନ୍ନାଥଙ୍କ ଫଟୋ, ସିଏ ବି ମାନେ ବହୁତ ଖୁସି ହୋଇକି ମୋତେ ଗଭର୍ଣ୍ଣମେଣ୍ଟରୁ ବି କିଛି କାମ ଦିଆଯାଉ କେମିତି ସେଥିପାଇଁ ବି ମୋତେ ସାହାଯ୍ୟ କରିବେ ବୋଲି ମଧ୍ୟ କହିଛନ୍ତି। ବିଶ୍ୱରୂପା, ଆପଣ ଯେମିତି କହୁଛନ୍ତି ଯେ ଆଗକୁ ଆପଣ ଯାହା ଶିଖିଛନ୍ତି ତାହା ଅନ୍ୟମାନଙ୍କୁ, ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି ବା ଯେଉଁମାନେ ଚିତ୍ର ପ୍ରତି ଆଗ୍ରହ ରହିଛି, ତାଙ୍କୁ ଆପଣ ଶିଖିବା ପାଇଁ ମାନେ ପ୍ଲାନିଂ ରଖିଛନ୍ତି, କେମିତି କ'ଣ ପ୍ଲାନିଂ କରିଛନ୍ତି? ମାନେ ଯେଉଁମାନେ ଆପଣଙ୍କ ପାଖକୁ ଆସିବେ ଶିଖିବେ, ନା ଆପଣ ଗୋଟେ ଛୋଟ ସ୍କୁଲ କରିବା ପାଇଁ ମଧ୍ୟ କିଛି ପ୍ଲାନିଂ ରଖିଛନ୍ତି? ଆପଣ ଏଇ ଯେଉଁ ଆର୍ଟ ଶିଖିଛନ୍ତି ଅନ୍ୟମାନେ ମଧ୍ୟ ଶିଖନ୍ତୁ? ହଁ, ମୁଁ ବି ମାନେ ଯେମିତି ମୋର ଇଚ୍ଛା ଥିଲା ସେମିତି ମାନେ ହେଉଛି ମୁଁ ଯେମିତି ଆର୍ଟ ଶିଖୁଛି, ଯେଉଁ ପିଲାମାନଙ୍କର ଅସୁବିଧା ଥିବ କି କ'ଣ ସେମାନଙ୍କୁ ବି ମାନେ ମୁଁ ହେଉଛି କେମିତି ଆର୍ଟ ଶିଖେଇ ପାରିବି, ଆଉ ସେମାନେ ବି ବହୁତ ଆଗକୁ ଯାଆନ୍ତୁ, ଆଉ ଅଦରକାରୀ ଜିନିଷରେ ବି କେମିତି ସୁନ୍ଦର ସୁନ୍ଦର କ୍ରାଫ୍ଟ ହେଇପାରୁଛି ତାକୁ ଶିଖନ୍ତୁ। ତାପରେ ଆମର ଯେଉଁ ଘରେ ବି ଯେଉଁ ପତ୍ର ହେରିକା ବି ମାନେ ପଡ଼ିଯାଉଛି ତା ଦେହରୁ ବି ମାନେ ଚାହିଁଲେ ବି ଆର୍ଟ ହେଇପାରିବ, ମୁଁ ବି କରୁଛି ବୋଟଲ ହେରିକାରେ। ତେଣୁକରି ମୁଁ ଆର୍ଟ ଆଉ କ୍ରାଫ୍ଟ ଉପରେ ପିଲାମାନଙ୍କୁ ମାନେ ଶିକ୍ଷା ଦେବା ପାଇଁ ଆଗକୁ ଚାହୁଁଛି, ନିଜେ ସ୍କୁଲ କରିକି ହଉ କିମ୍ବା ଯଦି କେଉଁ ସ୍କୁଲରେ ମାନେ ଯଦି ଟିଚରସିପ୍ ପାଇଁ ମୁଁ ପାଇଲି, ଆଉ ସେଥିପାଇଁ ମୁଁ ଏବେ +3 ପାଠ ପଢ଼ିବା ସହିତ ଆର୍ଟ ଉପରେ ଟ୍ରେନିଂ ନେଉଛି। ଓକେ, ଯେମିତି କହିଲେ ଆପଣ +3 ପାଠ ସହିତ ଆପଣ ଟ୍ରେନିଂ ମଧ୍ୟ ନେଉଛନ୍ତି, ତା ସହିତ ଆପଣ ଅନେକ ଗୁଡ଼ିଏ ଖୁବ୍ ସୁନ୍ଦର ସୁନ୍ଦର ପେଣ୍ଟିଂ ମଧ୍ୟ କରିଛନ୍ତି, ତ କେମିତି କ'ଣ ମ୍ୟାନେଜ୍ କରନ୍ତି?
ସେମିତି ମାନେ ମୁଁ ଯେଉଁ ଆର୍ଟ ଗୁଡ଼ାକ ମାନେ ହେଉଛି କରିବାକୁ ଚାହେଁ, ଖାସ କରି ଯେତେବେଳେ କଲେଜରେ ଏକ୍ଜାମ୍ ରୁହେ, ଆମର ସେ ଗୋଟିଏ କଲେଜରେ ପ୍ଲସ୍ ଥ୍ରୀ ପାଠ ପଢ଼ା ହେଉଛି, ତା ବାଦ ଆର୍ଟର ବି ଟ୍ରେନିଂ ଦିଆହେଉଛି, ତ ତେଣୁକରି ମୁଁ ପାଠ ସାରିକି ମାନେ ଆର୍ଟ ପାଇଁ ବସିବି, ତେଣିକି ଯେତେ ବି ମାନେ ରାତି ହଉ ମୁଁ ସାରିବି, ତାପରେ ହେଉଛି ପ୍ରତିଦିନ ତ ମୁଁ ଗୋଟିଏ ଗୋଟିଏ ପେଣ୍ଟିଂ କରେ, ଆଉ ଅନ୍ୟ ସମୟରେ ଯେତେବେଳେ ଏକ୍ଜାମ୍ ହେରିକା ନଥିବ ସେତେବେଳେ ମୁଁ ଅନ୍ୟାନ୍ୟ ଜିନିଷର କେମିତି ନୂଆ ରୂପ ଦିଆହେବ, ଯେଉଁଗୁଡ଼ାକ ବି ମାନେ ଆମେ ଫିଙ୍ଗି ଦେଉଛେ, ସେସବୁ ଆର୍ଟ କେମିତି ହେଇପାରିବ ଆମେ ଘରେ ରଖିପାରିବା, ଆଉ ଦରକାର ପଡ଼ିଲେ ତା ଉପରେ ବି ଗୋଟେ କେମିତି ମ୍ୟୁଜିୟମ୍ ମାନେ ହେଇପାରିବ ସମସ୍ତେ ଜାଣିବେ, ସେଥିପାଇଁ ମୁଁ ଚେଷ୍ଟା କରୁଛି। ନିହାତି ଭାବରେ ଆପଣଙ୍କର ଯେଉଁ ରହିଛି ପ୍ଲାନିଂ ରହିଛି ଆମେ ଆଶା କରିବା ତାହା ସଫଳ ହେଉ, ଆଗକୁ ମଧ୍ୟ ଆପଣଙ୍କ ସହିତ ଆମେ ଆଲୋଚନା କରିବା, କାରଣ ଆପଣ କିଭଳି ଭାବେ କଳାକୃତି କରୁଛନ୍ତି ତା ସମ୍ପର୍କରେ ଆହୁରି ଅନେକ କିଛି କଥା ରହିଛି ଆମେ ପଚାରିବାର ରହିଛି, କିନ୍ତୁ ବର୍ତ୍ତମାନ ସତେ ସକାଳେ ଗୋଟେ ଛୋଟ ବ୍ରେକ୍ର ସମୟ ଅଛି, ବ୍ରେକ୍ ପରେ ପୁଣି ଥରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ସତେ ସକାଳକୁ, ଆମ ସହିତ ଅତିଥି ରହିଛନ୍ତି ବିଶ୍ୱରୂପା ରହିଛନ୍ତି। ବିଶ୍ୱରୂପା ଆମେ କଥା ହେଉଥିଲେ ଆପଣଙ୍କ ଆର୍ଟ ବିଷୟରେ କଥା ହେଉଥିଲେ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ରହୁଛି ଆପଣ ଏଥିରେ ପ୍ରାକୃତିକ ରଙ୍ଗ ବ୍ୟବହାର କରୁଛନ୍ତି, ଯାହା ଆମେ ଜାଣିଛୁ ଅଁଳା ହରିଡ଼ା ବାହାଡ଼ା ଏସବୁ ଜିନିଷକୁ ନେଇକି ଆପଣ ରଙ୍ଗ ପ୍ରସ୍ତୁତ କରୁଛନ୍ତି। ନିହାତି ଭାବେ ପରିବେଶ କଥା ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ ପରିବେଶକୁ ଚିନ୍ତା ରଖିକି ଆପଣ ଏଭଳି କରୁଛନ୍ତି, ଏ ଯେଉଁ ରଙ୍ଗଟା ଆପଣ କେମିତି ଶିଖିଲେ, କାରଣ ଯେଉଁମାନେ ରହିଛନ୍ତି ବର୍ତ୍ତମାନ ଯେଉଁ ଯୁବପିଢ଼ି ରହିଛନ୍ତି ସେମାନେ ତ ଯାହା ମାର୍କେଟରେ ମିଳିଲା ତାକୁ ନେଇକି ରଙ୍ଗ ତିଆରି କରୁଛନ୍ତି ବା ଆର୍ଟ କରୁଛନ୍ତି, ଆପଣଙ୍କ ମନରେ ଏ ଧାରଣା କେବେଠୁ ଆସିଲା ଆଉ କେମିତି ରଙ୍ଗ ପ୍ରସ୍ତୁତ କେମିତି କରନ୍ତି? ମୁଁ କେମିକାଲ ରଙ୍ଗ ୟୁଜ୍ ନକରି ପ୍ରାୟତଃ କରୁଛି, କାହିଁକି ନା ମୁଁ ତ ସବୁ ରଙ୍ଗ ବି ମାନେ କାଢ଼ିପାରୁନି, ଏବେ ଅଳ୍ପ ଅଳ୍ପ ଯେଉଁ ହରିଡ଼ା ବାହାଡ଼ା ଅଁଳା ହଳଦୀ ଏସବୁକୁ ମାନେ ହେଉଛି ତାରି ଦେହରୁ ରଙ୍ଗ ପ୍ରସ୍ତୁତ କରୁଛି। ଆଉ ଗୋଟେ ଏବେ ଅଛି ଗେଣ୍ଡୁ ଫୁଲ ଆମର ଅରେଞ୍ଜ କଲର୍, ତା ଦେହରୁ ବି ମୁଁ ଅରେଞ୍ଜ କଲର୍ କାଢ଼ିପାରୁଛି, ଆଉ ଆମର ଗୋଲାପରୁ ବି ପିଙ୍କ କଲର୍ ମୁଁ କାଢ଼ିକି ମାନେ ଆର୍ଟରେ ଦେଉଛି। ନିହାତି ଏଇଟା ଗୋଟେ ଭଲ ପଦକ୍ଷେପ ଯେତେବେଳେ ଆପଣ ପ୍ରାକୃତିକ ରଙ୍ଗ ବ୍ୟବହାର କରୁଛନ୍ତି, ତେବେ ଆଗକୁ ଆପଣଙ୍କର ପ୍ଲାନିଂ କ'ଣ ରହିଛି, ଯେ ଆପଣ ପାଠ ପଢ଼ୁଛନ୍ତି ଆର୍ଟ କରୁଛନ୍ତି, ଆଗକୁ ଆର୍ଟକୁ ନେଇକି କ୍ୟାରିୟର କରିବେ ନା ପାଠ ପଢ଼ିବେ ଏଇଟାକୁ ସାଇଡ଼୍ରେ ରଖିବେ, କେବଳ ଯେହେତୁ ପ୍ୟାସନ୍ ରହିଛି ଗୋଟେ ମନର ଗୋଟେ ଆଗ୍ରହ ରହିଛି, ନା ଆକୁ ହିଁ ନେଇକି ଆଗକୁ କ୍ୟାରିୟର କରିବା ପାଇଁ ଚାହିଁବେ? ନାହିଁ, ମୁଁ ଆର୍ଟକୁ ହିଁ ନେଇକି ମୋର କ୍ୟାରିୟର କରିବା ପାଇଁ ଚାହୁଁଛି। ଆଉ ପ୍ରଥମେ ତ ହେଉଛି ମାନେ ଜଗନ୍ନାଥଙ୍କ ସଂସ୍କୃତି, ଯେହେତୁ ମୁଁ ପୁରୀର ପିଲା, କେମିତି ଡେଭଲପମେଣ୍ଟ ହଉ, ତାଙ୍କ ବେଶ ଗୁଡ଼ିକ ବି କେମିତି ଦେଶ ବିଦେଶରେ ସମସ୍ତେ ଜାଣନ୍ତୁ, ଆଉ ଚବିଶ ବେଶ ବିଷୟରେ ପ୍ରାୟ ସମସ୍ତେ ଜାଣିଥିବେ, କିନ୍ତୁ ଆମର ଯେଉଁ ସକାଳ ଧୂପ ଆଳତି ଠାରୁ ଆମର ହେଉଛି ବଡ଼ସିଂହାର ବେଶ ଯାଏଁ ମୁଁ ଗୋଟେ ପେଣ୍ଟିଂ ଏବେ କରୁଛି, ସେଇ ପେଣ୍ଟିଂରେ ସବୁତକ ମହାପ୍ରଭୁଙ୍କର ବେଶ ରହିଛି, ସେଇଟା ବି କେମିତି ମାନେ ବାହାରରେ ସବୁ ଯାଉ ଜାଣନ୍ତୁ, ସେଥିପାଇଁ ମୁଁ ଚେଷ୍ଟା କରିଛି, ଆଉ ଆଗକୁ ଗୋଟେ ବଡ଼ ଆର୍ଟିଷ୍ଟ ହେବାର ବି ମୋର ସ୍ୱପ୍ନ ଅଛି। ନିହାତି ଭାବରେ ଆପଣ ବଡ଼ କଳାକାର ହେବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ବି ଭଲ କରୁଛନ୍ତି, ତେବେ ଆପଣଙ୍କର କିଏ ଆପଣ କାହାକୁ ମାନନ୍ତି ଗୁରୁ ଭଳି ମାନନ୍ତି ବା କାହାକୁ ଚିତ୍ର ଆପଣ ଅଧିକ ପସନ୍ଦ କରନ୍ତି, ସେମିତି କିଏ ଅଛନ୍ତି ଆପଣ? ମୋତେ ତ ଆମର ଯେଉଁ ସାଣ୍ଡ ଆର୍ଟ ଆମର ଯେଉଁ ସୁଦର୍ଶନ ପଟ୍ଟନାୟକଙ୍କ ଆର୍ଟ ଗୁଡ଼ିକ ମୋତେ ବହୁତ ଭଲ ଲାଗେ, ମୁଁ ଗୋଟେ ବାଲିରେ ବି ମହାପ୍ରଭୁଙ୍କ ଆର୍ଟଟେ କରିବାକୁ ଚେଷ୍ଟା କରିଛି, ଯେହେତୁ ସମୟର ଅଭାବ ରହୁଛି ନହେଲେ ମୁଁ ବାଲୁକା କଳା ବି ମାନେ ସାର୍ଙ୍କ ଠାରୁ ଶିଖିବା ପାଇଁ ଯାଆନ୍ତି। ଓକେ, କେଉଁଠି ନା କେଉଁଠି ଇଚ୍ଛା ରଖିଛନ୍ତି ବାଲୁକା କଳା ମଧ୍ୟ ଶିଖିବେ, ତ ଇଏ ପୁରା ଜଗନ୍ନାଥ ସଂସ୍କୃତି ପରମ୍ପରା ଐତିହ୍ୟକୁ ନେଇ ସବୁକିଛି ତାଙ୍କରି ଉପରେ ହିଁ ରହିଛି, ଆଉ ଯାହାକୁ ଯେହେତୁ ସେ ପୁରୀବାସୀ ଜଗନ୍ନାଥ ଧାମର ବାସୀ ରହିଛନ୍ତି, ତ ସେଥିପାଇଁ ଆଉ ଟିକେ ଅଧିକ ଆକୃଷ୍ଟ ହେଉଛନ୍ତି ବୋଲି ଆମେ ମଧ୍ୟ ଭାବୁଛୁ। କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ଆପଣ ଆର୍ଟ ମଧ୍ୟ କରୁଛନ୍ତି, ତା ସହିତ ପାଠ ପଢ଼ୁଛନ୍ତି, ଏସବୁ ଭିତରେ ଫ୍ୟାମିଲି ବିଷୟରେ ଟିକେ ଜାଣିବାକୁ ଚାହିଁବେ, ଫ୍ୟାମିଲିରେ କିଏ କିଏ ଅଛନ୍ତି ତାଙ୍କ ବିଷୟରେ କ'ଣ କହିବେ? ଫ୍ୟାମିଲିରେ ବାପା ମାଆ ବଡ଼ବାପା ଖୁଡ଼ି ଭାଇ ଭଉଣୀ ଏମାନେ ସମସ୍ତେ ରହିଛନ୍ତି। ଓକେ, ସବୁଠୁ ଅଧିକ ଘରେ କାହାକୁ ଭଲ ପାଆନ୍ତି ଆପଣ? ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ବି ମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତି, ଆଉ ମୁଁ ଯେତେ ବି ଯାହା କହିଲେ ମୋ ବାପା ମୋତେ ସବୁବେଳେ ସପୋର୍ଟ କରନ୍ତି, ମାଆ ବି, ଆଉ ମାନେ ମୁଁ ଯାହା କହିବି ସିଏ ମୋରି ଇଚ୍ଛାରେ ହିଁ ଇଚ୍ଛା କରିକି ସବୁ ଜିନିଷ ବି ମାନେ ପଇସା ଥାଉ ନଥାଉ ଅଭାବରେ ବି ମୋ ପାଇଁ ପୂରଣ କରିଛନ୍ତି, ଆଉ ମୋ ଡ୍ରିମ୍କୁ ସବୁବେଳେ ଫୁଲଫିଲ୍ କରିବା ପାଇଁ ଚାହାନ୍ତି। ଝିଅମାନେ ତ ବାପାଙ୍କର ଅଧିକ ଗେହ୍ଲା ହୋଇଥାନ୍ତି, ଆଉ ତ କେଉଁଠି ନା କେଉଁଠି ଆପଣ ମଧ୍ୟ ବହୁତ ଇମୋସନାଲ୍ ଲାଗୁଛନ୍ତି। ସମୟ ତ ସରି ଆସୁଛି, ଯେହେତୁ ସମୟ କମ୍ ରହିଛି, କିନ୍ତୁ ଯିବା ପୂର୍ବରୁ ଆପଣଙ୍କ କଣ୍ଠରୁ ଆଉ ଗୋଟିଏ ଗୀତ ଶୁଣିବାକୁ ଚାହିଁବି।
आकाशटा माटी साथे मिसे जोठी मन मोर हजिगला सेठी एमिती हेला मो जीवन प्रथम कहिदे हेला कि प्रेम निहाति भाव विश्वरूप आपण गीत भी भल गाउंटी आपण को जोटा परिचय चित्र जो आप आर्ट करुँचे अदरकारी जिनस को लेकिन कथा कहतु जा श्री जगन्नाथ विभिन्न बेस को लेकिन आम आशा करवा यहाँ आपणकर जारी रो आप आहरी आगे बढ़ते और आपंकर जो इच्छा रही सबू जगन्नाथ जो बेस रही देश विदेश में पहुँचाइबे आप जो चित्र करदरकारी जिनस शिखाइबे गोटे महत् चिंताधारा ए सबू आपणकर पूरण हो बहुत बहुत धन्यवाद आज आम सतेज सकाल अतिथि होती आप सहित कथ बहुत भल लगेगा।